ମୁଖ୍ୟମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କ ଉତ୍ତରରେ ରହୁନାହିଁ ତାଳମେଳ। ଗୃହକୁ ମିସଲିଡ୍ କରୁଥିବାର ଆସିଲା ଅଭିଯୋଗ। ସରକାରଙ୍କୁ ଘେରିଲେ ବିରୋଧୀ। ମୁଖ୍ୟମନ୍ତ୍ରୀ ଏବଂ ଗୃହରାଷ୍ଟ୍ରମନ୍ତ୍ରୀଙ୍କ ନାଁରେ ସ୍ୱାଧିକାର ଭଙ୍ଗ ନୋଟିସ। ଗୋପାଳର ମେଡିକାଲ ଟେଷ୍ଟ ପାଇଁ ଅଦାଲତରେ ଶୁଣାଣି। ନବଦାସ ହତ୍ୟା ମାମଲାରେ ପୁଣି ବିରୋଧୀଙ୍କ ଟାର୍ଗେଟରେ ମୁଖ୍ୟମନ୍ତ୍ରୀ। ଗୃହକୁ ମିସଲିଡିଂର ତଥ୍ୟ ରଖୁଥିବା ଅଭିଯୋଗ କରି ମୁଖ୍ୟମନ୍ତ୍ରୀ ଏବଂ ଗୃହରାଷ୍ଟ୍ରମନ୍ତ୍ରୀଙ୍କ ନାଁରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ସେ କହିଛନ୍ତି ନବଦାସ ହତ୍ୟା ଘଟଣାରେ ନରସିଂହ ମିଶ୍ର ପଚାରିଥିବା ପ୍ରଶ୍ନର ଉତ୍ତରରେ ମିସଲିଡିଂ ତଥ୍ୟ ରହିଛି। କୋର୍ଟ ମନିଟର ତଦନ୍ତ, ଜେପି ଦାସଙ୍କ ଦ୍ୱାରା ନିଯୁକ୍ତି ଏକ ଜୁଡିସିଆଲ ଅର୍ଡର ନୁହେଁ, କିନ୍ତୁ ଉତ୍ତରପ୍ରଦେଶର ଖେରି ଘଟଣାକୁ ପ୍ରେସିଡେନ୍ସ ଭାବେ ନିଆଯାଇଛି। ଖେରି ଘଟଣା ଜୁଡିସିଆଲ ଅର୍ଡର ଥିଲା, କିନ୍ତୁ ଜେପି ଦାସ ନିଯୁକ୍ତି ଜୁଡିସିଆଲ ଅର୍ଡର ନଥିଲା। ତେଣୁ ଗୃହକୁ ମିସଲିଡ୍ କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ନରସିଂହ। ସେହିପରି ବିରୋଧୀ ଦଳ ନେତା କହିଛନ୍ତି ନବଦାସଙ୍କ ହତ୍ୟାକାଣ୍ଡ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଗୃହକୁ ଠିକ୍ ତଥ୍ୟ ଦେଇନାହାନ୍ତି, ସରକାରଙ୍କ ଉତ୍ତର ମଧ୍ୟରେ ସାମଞ୍ଜସ୍ୟ ରହୁନି। ଷଡ଼ଯନ୍ତ୍ର କ'ଣ ରହିଛି ସେଇଟା ମୁଖ୍ୟମନ୍ତ୍ରୀଙ୍କ ଉତ୍ତରରେ ନଥିବା ବେଳେ ଗୃହରାଷ୍ଟ୍ରମନ୍ତ୍ରୀ ତାଙ୍କ ଉତ୍ତରରେ ଷଡ଼ଯନ୍ତ୍ର କଥା ଉଲ୍ଲେଖ କରିଛନ୍ତି, କିନ୍ତୁ ଲଗାଯାଇଥିବା ଦଫାରେ ଷଡ଼ଯନ୍ତ୍ର କଥା ଉଲ୍ଲେଖ ନାହିଁ। କନ୍ସ୍ପିରେସି ଯେଉଁ ଅଛି ସେଇଟା ମୁଖ୍ୟମନ୍ତ୍ରୀଙ୍କର ଉତ୍ତରରେ ନଥିବା ବେଳେ ମାନ୍ୟବର ଗୃହରାଷ୍ଟ୍ରମନ୍ତ୍ରୀ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ପକ୍ଷରୁ ଯେଉଁ ଜବାବ ଦେଲେ ସେଥିରେ କନ୍ସ୍ପିରେସି ମାନେ ଷଡ଼ଯନ୍ତ୍ର କଥା ଉଲ୍ଲେଖ କରିଛନ୍ତି। ଯଦି ଷଡ଼ଯନ୍ତ୍ର କଥା ଉଲ୍ଲେଖ ଅଛି, କିନ୍ତୁ ଦଫାରେ ସେ ଯେଉଁ ତାଙ୍କ ଯେଉଁ ଦିଆହେଇଛି ସେଥିରେ ସେ ଷଡ଼ଯନ୍ତ୍ର କଥା ନାହିଁ। ପ୍ରଥମରୁ ଯେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କର ବକ୍ତବ୍ୟ ଦେଇଥିଲେ, ପରେ ଗୃହ ରାଷ୍ଟ୍ରମନ୍ତ୍ରୀ ଯେତେବେଳେ ମୋସନର ଉତ୍ତର ଦେଇଥିଲେ, ଷଡ଼ଯନ୍ତ୍ର ସମ୍ପର୍କରେ ତଦନ୍ତ ହେଉଛି ଏ କଥା କହିନଥିଲେ। କିନ୍ତୁ ପ୍ରଶ୍ନର ଉତ୍ତର ଦେଲାବେଳକୁ ସେ କହିଛନ୍ତି ଷଡ଼ଯନ୍ତ୍ରର ମଧ୍ୟ ତଦନ୍ତ ହେଉଛି। ଯଦି ଷଡ଼ଯନ୍ତ୍ରର ତଦନ୍ତ ହେଉଛି, ଷଡ଼ଯନ୍ତ୍ରକାରୀ କିଏ? ପ୍ରଥମେ ବିରୋଧୀ କ୍ଷମା ମାଗନ୍ତୁ, ହାଇକୋର୍ଟ ଅର୍ଡରର ଅସମ୍ମାନ କରିଥିବାରୁ ସେଥିପାଇଁ ସେ ଗୃହକୁ ଏବଂ ଓଡ଼ିଶାବାସୀଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ। ଯେଉଁ ପ୍ରିଭିଲେଜ୍ ନୋଟିସ୍ ଆଣିଛନ୍ତି, କ୍ଷମା ପ୍ରାର୍ଥନା କଥା କହୁଛନ୍ତି, ମୁଁ ତାଙ୍କୁ ବିନମ୍ରତା ସହକାରେ ଅନୁରୋଧ କରିବାକୁ ଚାହେଁ ସିଏ ପ୍ରଥମେ କ୍ଷମା ମାଗନ୍ତୁ। ତା'ର କାରଣ ହେଉଛି ଯେ ଯେତେବେଳେ ମାନ୍ୟବର ହାଇକୋର୍ଟଙ୍କର ଚିଫ୍ ଜଷ୍ଟିସ୍ ଗୋଟେ ଅର୍ଡ଼ର କରିଛନ୍ତି, ସେ ଅର୍ଡ଼ରକୁ ଡିସରେସପେକ୍ଟ କରିବା ବା ଅସମ୍ମାନ କରିବା କେତେ ଦୂର ଯୁକ୍ତିଯୁକ୍ତ ସମୀଚୀନ ତାହା ସେ ବିଚାର କରିବା ଉଚିତ। ବାଚସ୍ପତି କହିଥିଲେ ସ୍ୱାଧିକାର ଭଙ୍ଗ ଉପରେ ନୋଟିସ୍ ପାଇଛି ଏବଂ ତାକୁ ଅନୁଧ୍ୟାନ କରାଯାଉଛି। ଏହା ଭିତରେ ଗୋପାଳ ଦାସର ମେଡିକାଲ ଟେଷ୍ଟ ପାଇଁ ଝାରସୁଗୁଡ଼ା ଜିଲ୍ଲା ଏବଂ ଦୌରା ଅଦାଲତରେ ଆଜି ଶୁଣାଣି କରାଯାଇଛି। ଝାରସୁଗୁଡ଼ାରୁ ରବି ସାହୁ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ଏବଂ ପ୍ରଦୀପଙ୍କ ସହ ପ୍ରଦୀପ୍ତ ମହାପାତ୍ର ଏବଂ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।